ଆଜି ଶିବରାତ୍ରି ଭଳିଆ ଦିନରେ ବି ମୋର କାହା ସହିତ ଝଗଡ଼ା ହେଇଯିବ ବୋଲି ମୁଁ ଭାବିନଥିଲି। ହ୍ୟାଲୋ ଗାଇଜ୍, ମୁଁ ବୈଶାଖୀ ଆଉ ମୁଁ ସ୍ୱାଗତ କରୁଛି ମୋର ଛୋଟ ମିନି ବ୍ଲଗ୍ରେ। ସେଇଟା ପୁଣି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଜି ହେଉଛି ଜାଗର, ସେଥିପାଇଁ ଆମେ ଅନ୍ଧାରୁ ମାନେ ରାତି 4ଟାରୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇକି ପହଞ୍ଚି ଯାଇଥିଲୁ ମନ୍ଦିରରେ। ପାହାନ୍ତିଆ ରାତିରୁ ଆମେ ମନ୍ଦିରରେ ପହଞ୍ଚିଥିଲୁ, ତଥାପି ଆମର ସଜ ସରିନଥିଲା। 5ଟା ରାତିରୁ ପହଞ୍ଚିଥିଲୁ, ତଥାପି ମନ୍ଦିର ଭିଡ଼ ଥିଲା। କିଛି ସମୟ ଲାଇନ୍ ହେଲା ପରେ ମନ୍ଦିର ଭିତରକୁ ଯାଇଥିଲୁ ଆଉ ଭୋଳା ବାବାଙ୍କୁ ଦର୍ଶନ କରିଥିଲୁ। ଆଉ ଆପଣମାନଙ୍କୁ ବି ଟିକେ ମୁଁ ଦର୍ଶନ କରିଦେଇଛି। ଦେଖନ୍ତୁ, କମେଣ୍ଟରେ ଲେଖନ୍ତୁ ଓମ୍ ନମଃ ଶିବାୟ। ପୂଜା ସାରିକି ଆମେ ଆସିଥିଲୁ ମନ୍ଦିର ବାହାରକୁ। ଆଉ ଦେଖନ୍ତୁ କି ଏମିତି ଲମ୍ବା ଲାଇନ୍। ଯଦି ଆମେ ଟିକେ ବି ଲେଟ୍ କରିଥାନ୍ତୁ, ଏମିତି ଲମ୍ବା ଲାଇନ୍ ଆମକୁ କରିବା ପାଇଁ ପଡ଼ିଥାନ୍ତା। କିଛି ସମୟ ତ ଆମେ ମନ୍ଦିରରେ ବସିଥିଲୁ। ଆଉ ଆପଣମାନଙ୍କୁ ଦେଖୁଛି ଆମ ମନ୍ଦିରଟା କେମିତି। ମାନେ ଆମ ମନ୍ଦିର 2 ବର୍ଷ ହେଲା କାମ ଚାଲିଥିଲା, କାମ କମ୍ପ୍ଲିଟ୍ ହେଇନଥିଲା। ଆଉ ଏଇ ବର୍ଷ କାମ କମ୍ପ୍ଲିଟ୍ ହେଇକି ପୁରା ମାର୍ବଲ ଫାର୍ବଲ, ପୁରା କଲର୍ ଫଲର୍ ବସିକି କେତେ ସୁନ୍ଦର ଦେଖାଯାଉଛି। ଘରକୁ ଆସିବା ସମୟରେ କିଛି ଫଳ ଆଉ ଦୀପ ସଳିତା ଘିଅ ଧରିକି ଆମେ ଘରକୁ ଆସିଥିଲୁ। ଆଉ ଏଇ ରାସ୍ତାଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମାନେ ଆମେ ସର୍ଟକଟ୍ ଦେଇକି ଆଜି ଘରକୁ ଯାଉଛୁ, କାରଣ ପେସେନ୍ସ ବିଲକୁଲ ବି ନାହିଁ। ଆଉ ଏଇ ଯୋଉ ପଡ଼ିଆ ବାଲା ରାସ୍ତାଟା ଦେଖୁଛନ୍ତି, ଏଇଟା ଦୀର୍ଘ 9 ବର୍ଷ ପରେ ମୁଁ ଏଇ ରାସ୍ତା ଦେଇକି ଯାଉଛି। ମୋର ଯେତେବେଳେ ସ୍କୁଲ ଯିବାର ଡେରି ହଉଥିଲା ନା, ଆମେ ଏଇ ପଡ଼ିଆ ବିଲ ମଝିରେ ଦୌଡ଼ି ଦୌଡ଼ିକା ସ୍କୁଲ ପଛ ଗେଟ୍ ଆଡ଼େ କେତେବେଳେ ପହଞ୍ଚି ଯାଉଥିଲୁ ଜଣା ପଡୁନଥିଲା। ଆଉ ଏତେ ଦିନ ପରେ ଏଇ ରାସ୍ତାରେ ଆସିଲି, ବହୁତ ମଜା ଲାଗିଲା। ଆଉ ସନ୍ଧ୍ୟାବେଳେ ବାହାରି ପଡୁଥିଲୁ ମନ୍ଦିର ଅଭିମୁଖେ, ମାନେ ଦୀପ ଜାଳିବା ପାଇଁ। ଦିନ ବେଳେ ଯାହା ଯାହା ବି କଲି, ମୁଁ କ୍ୟାମେରାରେ କ୍ୟାପଚର କରିବା ପାଇଁ ଭୁଲିଗଲି। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରୁନି ଆଉ ଭିଡ଼ିଓଟା ବହୁତ ଲଙ୍ଗ ବି ହେଇଯିବ। ସେଥିପାଇଁ ମୁଁ ଦିନ ବେଳର କିଛି ବି କ୍ଲିପ୍ ଦେଇନି। ଆଉ ଦେଖନ୍ତୁ, ଆମ ମ୍ୟାଡ଼ାମ ଏଇଠି ହୁଳୁହୁଳି ଦେବା ଶିଖୁଛନ୍ତି। ତାପରେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ଦେଖନ୍ତୁ, ମା ସେଠି ବସିଛନ୍ତି ପଛଆଡ଼େ ଆଉ ମା ସେଠି ଦୀପ ଜାଳିଛନ୍ତି ଆଉ ମୁଁ ବି ଏଇଠି ଦୀପ ଜାଳିଛି। ଏତେ ନନସେନ୍ସ ଟପିକ୍, ମୁଁ ଆପଣଙ୍କୁ କ'ଣ କହିବି? ଦେଖନ୍ତୁ, ଏଇ ଯୋଉ ମୋ ଘଟ ସାମ୍ନାରେ ଯୋଉ ଚପଲ ଗୁଡ଼ା ଅଛି, ମୁଁ କହିଥିଲି ଯେ ଟିକେ ଚପଲଟା ଟିକେ ସାଇଡ୍ କରିଦିଅ। ଟିକେ କଥାରୁ କହୁଛନ୍ତି ନା କ'ଣ, ମୁଁ ମୋ ଜାଗାରେ ରଖିଛି, ମୁଁ କ'ଣ ତମ ଜାଗାରେ ରଖିଛି? ସେଇଠୁ କଥା ବାହାରିଲା, ଏତେ ଜୋରସେ ଝଗଡ଼ା ହେଇଗଲା। ମୋର ଭିଡ଼ିଓ ଉପରେ ବି କଥା ପଳେଇ ଆସିଲା ସାଙ୍ଗମାନେ। ସେଇଟା ମୁଁ ଭିଡ଼ିଓ କରିପାରିଲିନି, ମାନେ କ୍ୟାମେରାରେ କ୍ୟାପଚର କରିପାରିଲିନି, ନହେଲେ ଆପଣଙ୍କୁ ନିହାତି ଦେଖେଇ ଦେଇଥାନ୍ତି। ଆଉ ଆପଣମାନେ ଏଠି କହିବେ ମୁଁ କ'ଣ ଭୁଲ କହିଛି କି ଠିକ୍ କହିଛି। ତାପରେ ମୁଡ଼ ପୁରାପୁରି ଅଫ୍ ହେଇଯାଇଥିଲା। କିଛି ସମୟ ବସିଲୁ, ତାପରେ ପଳେଇଥିଲୁ ଟିକେ ବାହାର ଆଡ଼େ। ଆଉ ଏଇଠି ମୋର ବେଷ୍ଟିକୁ ଦେଖିପାରୁଥିବେ, ତା ସହିତ ଟିକେ ଦେଖା କରିଦେଲି ଯାଇକି। ମୁଡ୍ ଫ୍ରେଶ୍ କରିବା ପାଇଁ ଟିକେ ଏଇଠି ଫଟୋ ଭିଡ଼ିଓ ବହୁତ ସାରା କରିଥିଲୁ। ଆଉ ଏଇଠି ସମସ୍ତଙ୍କୁ ଦେଖନ୍ତୁ, ଏଗା ସବୁ ଆମର ସାରପଡ଼ାର ଗୋଟେ ଗୋଟେ ବ୍ଲଗର। ତାପରେ ପଳେଇ ଆସିଥିଲୁ ଜାଗାକୁ। ଆଉ ରାତି ପ୍ରାୟ 11ଟା ହେଇଯାଇଥିଲାଣି ଆଉ ଶୀତ ବହୁତ ହଉଥିଲା। ସେଥିପାଇଁ ମୁଁ ସାଲ୍ ଫାଲ ଏଇଠି ଘୋଡ଼େଇଛି। ମାନେ ଯେତିକି ହେଲା ଷ୍ଟାଇଲ୍, ଆଉ ହବନି, ଆଉ ଅଧିକା ଷ୍ଟାଇଲ୍ ହବନି, ଥଣ୍ଡା ପ୍ରବଳ ଲାଗିଲା। ଭାଉଜ ତାଙ୍କର ଏଇଠି ସାଲ୍ ବରଉଛନ୍ତି, ସେମାନେ ବି ଘୋଡ଼େଇବେ ବୋଲି, କିନ୍ତୁ ମୋର କ୍ୟାମେରା ଦେଖିକି ଟିକେ ଲାଜ କରୁଛନ୍ତି। 12:30 ହେଇଯାଇଥିଲା ଆଉ ଆମର 12:30ରେ ଏଇଠି ମହାଦୀପ ବି ଉଠିଯାଇଛି। ଆଉ ସାଙ୍ଗମାନେ, ଭିଡ଼ିଓଟା ବହୁତ ଲମ୍ବା ହେଉଛି, ମୁଁ ଏଇଠି ଶେଷ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।